ଜାଗମରା ଛକ ଠାରୁ ଗଣ୍ଡମୁଣ୍ଡା ଛକ ଇଏ ଗୋଟେ ପ୍ରମୁଖ ରାସ୍ତା ଏବଂ ପ୍ରତିଦିନ ଶହ ଶହ ଗାଡ଼ି ହଜାର ହଜାର ଗାଡ଼ି ଏ ବାଟେ ଯିବା ଆସିବା କରନ୍ତି। ଅଲଗା ଦିନେ ମଧ୍ୟ ଏଠି ଟ୍ରାଫିକ୍ ସବୁବେଳେ ରସ୍ ଥାଏ ଏବଂ ଯିବା ଆସିବା ପାଇଁ ଅସୁବିଧା ହୋଇଥାଏ। ଏବଂ ଯେତେବେଳେ ରାସ୍ତାର କାମ ଠିକ୍ ଅଛି, ତୁମର କେତେବେଳେ ସ୍ୱରେଜ ତ ବିଗତ ଆଠ ବର୍ଷ ଧରି ସ୍ୱରେଜ କାମ ଚାଲୁଛି, ସରୁନାହିଁ ଭୁବନେଶ୍ୱରରେ। ଯେତେବେଳେ ସ୍ୱରେଜ କାମ ପାଇଁ ଏଠି ରାସ୍ତା ଖୋଳାଯିବାର ବ୍ୟବସ୍ଥା ହେବା ପାଇଁ ସ୍ଥିର କଲେ, ମୋର କହିବା କଥା ବିଭିନ୍ନ ଡିପାର୍ଟମେଣ୍ଟର ସମନ୍ୱୟରେ ଏ ରାସ୍ତା ଖୋଳିବା କଥା, କେଉଁଠି ନା କେଉଁଠି ସେ ସମନ୍ୱୟ ରହୁନାହିଁ। ଏବଂ ଏଠି ଯିଏ ଲୋକାଲ କର୍ପୋରେଟର, ସେ ଭାରତୀୟ ଜନତା ପାର୍ଟିର କର୍ପୋରେଟର, ତାଙ୍କୁ ପଚରାଯାଇନାହିଁ, ତାଙ୍କୁ ଗୋଟିଏ ଟେବୁଲରେ ବସିକି ଆଲୋଚନା ମଧ୍ୟ କରାଯାଇନାହିଁ। ଏବଂ ଆଲୋଚନା କରାଯାଇଥିଲେ ମୁଁ ଭାବୁଛି ଫଳପ୍ରଦ ହୋଇଥାନ୍ତା, କାହିଁକିନା ସେ ଲୋକାଲ ଲୋକଙ୍କର ଲୋକାଲ ଲୋକଙ୍କୁ ଇନଫର୍ମ କରିପାରିଥାନ୍ତେ। ତେଣୁ କେଉଁଠି ନା କେଉଁଠି ଅଫିସରମାନେ ନିଜେ ଯେଉଁଟାକୁ ଠିକ୍ ଭାବୁଛନ୍ତି ସେଇଟାକୁ ରାତାରାତି ଆପଣମାନେ ଦେଖିଛନ୍ତି, ବିଭିନ୍ନ ରାସ୍ତାରେ ରାତାରାତି ଖୋଳି ଦେଉଛନ୍ତି, ଅଲଗା ଡିପାର୍ଟମେଣ୍ଟ ବାଲା ଜାଣୁନାହାନ୍ତି। ତେଣୁ ସେଇଭଳି ଭାବରେ ଯେତେବେଳେ ଆମ ପାଖକୁ ଖବର ଆସିଲା, ଆମେ ତାଙ୍କୁ ପଚାରିଲୁ କାହିଁକି ଏ ରାସ୍ତା ଖୋଳା ହେଲା ବିଭିନ୍ନ ଲୋକ, ନା ଆମେ ଅଲ୍ଟରନେଟିଭ୍ ରୋଡ଼୍ ଦେଇଦେବୁ। ମୋ କହିବା କଥା, ଯଦି ଅଲ୍ଟରନେଟିଭ୍ ରୋଡ଼୍ ଠିକ୍ ଅଛି, ଆପଣମାନେ ପଛପଟେ ଦେବାକୁ ଚାହୁଁଛନ୍ତି, ସେ ରାସ୍ତା କହିଲେ ଆଉ ପାଞ୍ଚ ଦିନ ପରେ ଆମେ ଦେଇଦେବୁ। ମୋ କହିବା କଥା, ପାଞ୍ଚ ଦିନ ପରେ ଏ କାମ ଆରମ୍ଭ କରିଥାନ୍ତେ, ସେଠି ଅଲ୍ଟରନେଟିଭ୍ ରୋଡ଼୍ ସରିଥାନ୍ତା, ତାପରେ ଏ କାମ ଆରମ୍ଭ କରିଥାନ୍ତେ। ଏବଂ କାମ ଆରମ୍ଭ ପୂର୍ବରୁ ସବୁ ଲୋକଙ୍କୁ ଇନଫର୍ମ କରିଥାନ୍ତେ, କାହାର କେଉଁଠି ଅସୁବିଧା ଅଛି କ'ଣ ଅଛି, ସେ କଥାକୁ ସମସ୍ତଙ୍କୁ ଇନଫର୍ମ କରିବା ଦରକାର। ଏବଂ ବିଶେଷ ଭାବରେ ଯେଉଁମାନେ ଲୋକାଲ କର୍ପୋରେଟର ରହୁଛନ୍ତି, ଯେଉଁମାନେ ଲୋକଙ୍କୁ ପ୍ରତିଦିନ ସମସ୍ୟା ସାଙ୍ଗରେ ଅବଗତ ରହୁଛନ୍ତି ବା ସମସ୍ୟା ସାଙ୍ଗରେ ନିଜକୁ ସାମିଲ କରୁଛନ୍ତି, ଲୋକାଲ କର୍ପୋରେଟରମାନଙ୍କୁ ଛାଡ଼ିକି ଏଠି ଏମାନେ କାମ କରୁଛନ୍ତି। ଯେହେତୁ ଏଠି ଭାରତୀୟ ଜନତା ପାର୍ଟିର କର୍ପୋରେଟର ଅଛନ୍ତି, ଏଠି ବିଭିନ୍ନ କାମରେ ତାଙ୍କ ଟେଣ୍ଡର କାମରେ ମଧ୍ୟ ଡିଷ୍ଟର୍ବାନ୍ସ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ତାଙ୍କୁ ହଇରାଣ କରୁଛନ୍ତି। ତେଣୁ ରାସ୍ତା ଯେତେବେଳେ ବନ୍ଦ କରିବା କଥା, ବିଭିନ୍ନ ଡିପାର୍ଟମେଣ୍ଟର ସମନ୍ୱୟରେ କରିବା କଥା, ସେ କଥା ଆଜି ପର୍ଯ୍ୟନ୍ତ କରାଯାଉନାହିଁ। ଏବଂ ଦେଖନ୍ତୁ, ଇଏ ଏକ ଏଭଳି ଏକ ରାସ୍ତା, ସେପଟେ ITR କଲେଜ, ପ୍ରତିଦିନ ଶହ ଶହ ପିଲା ଏ କଲେଜରେ ପଢ଼ୁଛନ୍ତି ଏବଂ ଏପଟେ ଯିବା ଆସିବା କରୁଛନ୍ତି। ବିଭିନ୍ନ ରାସ୍ତାର କନେକ୍ଟିଂ ରାସ୍ତା ମଧ୍ୟ ଏଇଟା ଗୋଟେ ମୁଖ୍ୟ ରାସ୍ତା। ଏବଂ ଏଠୁ ଆମରି ହସ୍ପିଟାଲ, ସମ୍ ହସ୍ପିଟାଲ ଭଳି ବଡ଼ ବଡ଼ ମେଡ଼ିକାଲ ଅଛି, ଯେଉଁ ଏଇ ରାସ୍ତାରେ ଲୋକମାନେ ଯିବା ଆସିବା କରନ୍ତି। ତେଣୁ କେଉଁଠି ନା କେଉଁଠି ଲୋକମାନେ ହଇରାଣ ହେଉଛନ୍ତି, ଏ କଥାକୁ ଜାଣିଶୁଣି ଏହାକୁ ଆଉ ଟିକିଏ ସୁଧାର ଆସିଥାଇ ପାରିଥାଇଥାନ୍ତା ଯଦି ଆଗରୁ ଇନଫର୍ମ କରିଥାନ୍ତେ, ଅଲ୍ଟରନେଟିଭ୍ ରୋଡ଼୍ଟାକୁ ଆଗ ତିଆରି କରିକି ତାପରେ ଏ ରାସ୍ତାକୁ ଖୋଳିଥାନ୍ତେ। ଏବଂ ଆଜି ଆପଣମାନେ ଦେଖୁଛନ୍ତି, ପାଞ୍ଚ ଦିନ ଭିତରେ ଗୋଟିଏ ଗାତ ହୋଇଛି, ଆମେ ଯାହା ଇନଫର୍ମ ପାଇଲୁ ଏଇଭଳି ପାଞ୍ଚଟି ଗାତ ହେବ। ମୋ କହିବା କଥା, ରାଜ୍ୟର ରାଜଧାନୀ, ତା ଦେହରେ ଯଦି ରାସ୍ତା ବ୍ଲକ୍ କରିବେ, ଆପଣ ଏକା ସାଙ୍ଗରେ କାହିଁକି ପାଞ୍ଚଟି ଗାତ ନ ଖୋଳିବେ? ଆପଣଙ୍କ ପାଖରେ ଏଇ ପୋକ୍ଲିନ୍ ହେଉ, JCB ହେଉ, ବିଭିନ୍ନ ପ୍ରକାର ଏକା ସାଙ୍ଗରେ ପାଞ୍ଚଟି ଗାତ, ଏବଂ ଯେଉଁ କାମକୁ ଆପଣ ତିନି ମାସ ଚାରି ମାସ କହୁଛନ୍ତି ନେବେ, ତାକୁ କାହିଁକି ମାସେ ଭିତରେ ସାରିବେ ନାହିଁ? ଯଦି ଏ କଥା ଲୋକ ଏଇ କଥାରେ ଯଦି ଲୋକମାନେ ହଇରାଣ ହୁଅନ୍ତି, ତେବେ ଲୋକ କାହାକୁ କହିବେ? ଆପଣମାନେ ସରକାରରେ ଅଛନ୍ତି, ଆପଣମାନେ ଦାୟିତ୍ୱରେ ଅଛନ୍ତି, ସାଧାରଣ ଲୋକଙ୍କର ମୁଖ୍ୟ ରାସ୍ତାକୁ ଆପଣ ଯଦି ହଇରାଣ କରିବେ, ଆପଣମାନେ ଦେଖିଥିବେ ଗତକାଲି ଲୋକମାନେ ବହୁତ ପ୍ରକାର ହଇରାଣ ହେଲେ ଏବଂ ପ୍ରଥମ ଦୁଇ ଦିନ ଲୋକମାନେ ଏପଟେ ଯିବା ଆସିବା କରିବା ପାଇଁ ଡରିଲେ, ମାନେ ଏତେ ଜାମ୍ ଥିଲା। ତେଣୁ ଆମେ ଏଠି ଯେଉଁମାନେ ଏ କନ୍ସର୍ନ ଅଫିସର ଅଛନ୍ତି, ମୋ କହିବା କଥା, ଏକାଠି ବସିକି ଆଲୋଚନା କରନ୍ତୁ କିଭଳି ଭାବରେ ହେଲେ ସାର୍ ନିଶ୍ଚିତ ଭାବରେ। ଦେଖନ୍ତୁ, ସରକାର ଏଠି ମୁରବିହୀନ ହୋଇଯାଇଛି, ତେଣୁ ସରକାର ଯେତେବେଳେ ମୁରବିହୀନ, ଯିଏ ମୁଖ୍ୟ ଲୋକଟି ସିଏ ଯେତେବେଳେ ମୁରବିହୀନ, ଏମାନେ ଅଫିସରମାନେ କାହା ସାଙ୍ଗେ ଆଲୋଚନା କରିପାରୁନଥିବେ, ଅଫିସରମାନେଙ୍କ ଭିତରେ ସମନ୍ୱୟ ରହୁନଥିବ, ବିଭିନ୍ନ ଡିପାର୍ଟମେଣ୍ଟ ଭିତରେ ସମନ୍ୱୟ ରହୁନାହିଁ। ନିଶ୍ଚିତ ଭାବରେ ଆମେ ତ ଆଜି ତାଙ୍କୁ ଚେତାବନୀ ଦେଉଛୁ, କ'ଣ ତୁମେ କରିଛ, କେତେ ଦିନ ଲଗେଇବ, କେତେ ଦିନରେ ଏ କାମ ସରିବ, ଆମକୁ ପୁରା ଡିଟେଲ୍ସ ଦିଅ, ନଚେତ ଆଗାମୀ ଦିନରେ ଏହା ଉପରେ ଆନ୍ଦୋଳନ ହେବ ହିଁ ହେବ। କାମ ପାଇଁ ବିଭିନ୍ନ ସମୟରେ ମଧ୍ୟ ମୋର ଏଇ ଯେଉଁ ପବ୍ଲିକଙ୍କ ପାଇଁ ଅସୁବିଧା ପାଇଁ ମୁଁ ବାରମ୍ବାର ଏଠି ସେମାନଙ୍କ ସହିତ ସ୍ୱର ଉତ୍ତୋଳନ କରିଛି। ତ କୌଣସି କ୍ଷେତ୍ରରେ ଏ ଲୋକାଲ ଅଞ୍ଚଳରେ ଯାହା ବି କାମ ହେବ, ଏଠି ଯଦି ଲୋକାଲ କର୍ପୋରେଟରଟାକୁ ସେମାନେ ଜଣେଇବେନି, ତ ଏଠି ଲୋକଙ୍କ ସମସ୍ୟା ବିଷୟରେ ସେମାନେ ଜାଣିନାହାନ୍ତି। ଲୋକମାନେ ଏଠି ବାହାରିବା ପାଇଁ କେଉଁଠି ରାସ୍ତା ଅଛି, କ'ଣ ଅଛି, କ'ଣ ନାହିଁ, କିଛି ଜାଣିନାହାନ୍ତି। ସେଥିପାଇଁ ମୁଁ ବାର ବାର କହିଛି ଆମ ସହିତ ଆଲୋଚନା କରିବା ପାଇଁ, ଏଇଟା ମଧ୍ୟ BMCରେ ସେମାନେ ମଧ୍ୟ କହିଥିଲେ। ତ BDA ଏବଂ ଟ୍ରାଫିକର ପୋଲିସ ଅଫିସର ଏବଂ ଲୋକାଲ ଥାନାର SCP କର୍ପୋରେଟର ସମସ୍ତେ ବସିକି ଆଲୋଚନା କଲା ପରେ ଯାଇକି ଯାହା କାମ ଆରମ୍ଭ ହେବା କଥା, କିନ୍ତୁ ସେମାନେ କୌଣସି ଆଲୋଚନା ଆମ ସହିତ କରିନାହାନ୍ତି।
ସେମାନେ ତାଙ୍କୁ ଯେତେବେଳେ ସେମାନେ ଆସିକି ମୋତେ ଏଠି କହିଲେ ଯେ କାମ ଆରମ୍ଭ ହେବ, ମୁଁ କହିଲି ଏରେ ଅଲ୍ଟରନେଟିଭ୍ ରୋଡ୍ ଲୋକଙ୍କ ପାଇଁ ନ ଦେଇକିରି ତମେ ଏଠି ରାସ୍ତାଟା କେମିତି ଆରମ୍ଭ କରିବ। ମୁଁ ମଧ୍ୟ ରାତିରେ ସେଠି ଆସି କାମ ବନ୍ଦ କରିଥିଲି। ସେମାନେ ଆମକୁ ପ୍ରତିଶ୍ରୁତି ଦେଲେ ଯେ 2-3 ଦିନ ଭିତରେ ଆମେ କସ୍ମପଲ୍ଲି ରାସ୍ତାଟାକୁ ଗୋଟେ ଡାଇଭର୍ସନ୍ ଭାବରେ କରିକି ଦେବୁ। କିନ୍ତୁ ଦୁଃଖର ବିଷୟ, ଆଜି ଏପର୍ଯ୍ୟନ୍ତ ବି ସେ ରାସ୍ତା ଏଠି କମ୍ପ୍ଲିଟ୍ ହେଇନି। ଏଠି ପିଲାମାନେ ଦେଖନ୍ତୁ, ITR ହଜାର ହଜାର ପିଲା ପଢ଼ୁଛନ୍ତି, ବର୍ତ୍ତମାନ ପରୀକ୍ଷାର ସମୟ। ଏପଟେ ଦେଖନ୍ତୁ, ଲୋକମାନେ ବି ହସ୍ପିଟାଲ ଯିବା ପାଇଁ ମଧ୍ୟ ରାସ୍ତା ଟିକେ ନାହିଁ, ମୁଖ୍ୟ ରାସ୍ତା ଗୁଡ଼ିକ ସବୁ ବନ୍ଦ। ତ ଏଠି କେମିତି ହେଇପାରିବ? ଶୁଣନ୍ତୁ, ଏମାନେ ତାଙ୍କ କହିବା ମୁତାବକ ସେମାନେ ଆମକୁ ଯେଉଁ ଅଲ୍ଟରନେଟିଭ୍ ରାସ୍ତା ଦେବା କଥା ଏପର୍ଯ୍ୟନ୍ତ ଦେଇନାହାନ୍ତି। ଯଦି ଏଇ କାଲି ଭିତରେ, ସେ ଆମକୁ ତ 5 ଦିନ କହିଥିଲେ, ଆଜିକି 7 ଦିନ ହେଇଗଲାଣି, ଯଦି କାଲି ଭିତରେ ଅଲ୍ଟରନେଟିଭ୍ ରାସ୍ତା ନ ଦିଅନ୍ତି ତାହେଲେ ଏଠି ନିଶ୍ଚିତ ଭାବରେ ଆମେ ଏଠି ରାସ୍ତା ବନ୍ଦ କରି ଆନ୍ଦୋଳନ କରିବୁ। ଏଠୁ କାମ ମଧ୍ୟ ବନ୍ଦ କରିବା ପାଇଁ ଆମେ ସମସ୍ତ ଆନ୍ଦୋଳନ ବାଧ୍ୟ ହେବୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।